আসবে বনবেশে সাজি দিও গো বনবেশে সাজি দিও Hari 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 Hari
ସମ୍ମୁଖରେ ମୁଁ ଉପସ୍ଥିତ ବା ସଙ୍ଗେ ସଙ୍ଗେ ଆଜ୍ଞା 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 ଆଜି ମୋର ଏଇ ସ୍ଥାନର ଦେବତା ହେଉଛନ୍ତି ନୃସିଂହଦେବ। ତାଙ୍କରି ପଦାବ୍ଦରେ କୋଟି ଦଣ୍ଡବତ ମୁଁ ଜଣାଉଛି। ସମ୍ମୁଖରେ ଥିବା ଆମର ବିଜ୍ଞ ମହୋଦୟଙ୍କ ସମ୍ମୁଖରେ ଆଜି ସର୍ବପ୍ରଥମ ଗୋଟିଏ ପାଲା ପରିବେଷଣ କରିବା ଜୀବରୁ ଆମର ମୌଳିକତା ଆଜ୍ଞା ପ୍ରଥମ ଗୋଟିଏ ମଙ୍ଗଳାଚରଣ ପାଠ କରିବା। ଆଗିଏ ନେଇ ଗଲା ତା କୂଳରୁ ଗୋଟିଏ ସର୍ବପ୍ରଥମ ରଙ୍ଗମଞ୍ଚରେ ବାର ବୟସୀ ହରଣ ତେଣୁ କାନ୍ଦୁଛି ପ୍ରକୃତି ମା ବାତ୍ସଲ୍ୟମୟୀ ତା କୂଳରେ ସେ ଅତି ଯତ୍ନ ସହିତ ପାଳିଥିଲା। ତେଣୁ ବାତ୍ସଲ୍ୟ ଭାବରେ ସେ ଡାକୁଛି ଡାକୁଛି ସମସ୍ତଙ୍କୁ ଚୈତନ୍ୟବାଦରେ ବୁଝାଉଛି। ତାପରେ ବସିବୁ ବସିଥିଲି ମୁଁ ଯତ୍ନରେ ଆନିଜ କୋଳେ ଜାକି ଇଏ ନେଇ ଗଲା ଲୋ ପାଞ୍ଚଟି ମନକୁ ସ୍ଥିର ନ କଲେ ଏ ବାର ବୟସୀର ଭାବଧାରାକୁ ଆସିପାରିବ ନା ହବନି ସାର। ବର୍ତ୍ତମାନ ଆଜ୍ଞା ଚୈତନ୍ୟବାଦରେ ମୁଁ ଆପଣମାନଙ୍କର ସର୍ବପ୍ରଥମ ସଂସ୍କୃତି ଭିତରେ ଗୋଟିଏ ବାର ବୟସୀକି ହରଣ ହେଇ ଚାଲ ହେଇଗଲା ଆଜ୍ଞା ଆଜ୍ଞା ମାନେ ଚୋରି ହେଇଗଲା। ତା ମା କାନ୍ଦୁଛି
आपण मानकर समय अभाव स्वल्प समय रे पाला परिवेषण करबा को पड़ी हो हो आगे गीतटी गाइले गोटाय राति पाला पाला तेनु मु आपण मान को स्वल्प मध्य के निज को बुझै दु कि संजत होई कि ए जीव होती गोटे 12 वयस 12 वयस ए जीवटी जदी 12 वयसी है आगे आगे काहि कि 12 वयसी हो ना से 12 अंगुल पवन भीतर आगे खेलुछ ଯେତେବେଳେ ଅନ୍ତିମ ପର୍ଯ୍ୟାୟରେ ସେ ଚାଲି ଯାଇଛି ପ୍ରକୃତି କହୁଛି ହେ ବାବୁ ମୋରି କୋଳରେ ମୁଁ ଯତ୍ନ ସହିତ ମୋ 12 ବୟସୀ ଟିକେ ପାଳିଥିଲି ସେ ଯଦି ହରଣ ଚାଲ ହେଲା ଏ 12 ବୟସୀ ଯେଉଁ ଘରେ ଥିଲା ଏ ଦେହଟା ହେଲା ଗୋଟିଏ ଘର ଏହା ଭିତରେ ଆଜ୍ଞା 10ଟି ଦ୍ୱାର ଏ ଜୀବ ହେଲା 12 ବୟସୀ ଏହା ଭିତରେ ଏ 10 ଦ୍ୱାରରେ 10 ବୀରଙ୍କର ଦାୟିତ୍ୱ ନେଇଥିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଉତ୍ପତ୍ତି ସ୍ଥିତି ପ୍ରଳୟ ତ୍ରିକାଳ ସନ୍ଧ୍ୟାରେ ଜୀବକୁ ଆଜ୍ଞା ଗୁଣ ବିଶେଷ ନେଇକି ଖେଳୁଛି ଆପଣଙ୍କର 17ତମ ତ୍ରିଗୁଣକୁ ତ୍ରିକାଳ ସନ୍ଧ୍ୟାରେ ଆଜ୍ଞା ଯିଏ ଅଛନ୍ତି କର୍ତ୍ତା ରୂପରେ ସିଏ ହେଲେ ବ୍ରହ୍ମା ବିଷ୍ଣୁ ଆଜ୍ଞା ଏ ନାଭି ଚକ୍ରରେ ଏ ଦେହରେ ଦେଖନ୍ତୁ ଆପଣଙ୍କର ନାଭିରେ 10 ଦଳ ପଦ୍ମ ଉପରେ ବ୍ରହ୍ମା ଅଛନ୍ତି ସମୟ ନାହିଁ ଆଜ୍ଞା ହୃଦୟରେ 12 ଦଳ ପଦ୍ମ ଉପରେ ବିଷ୍ଣୁ ଅଛନ୍ତି ନାରାୟଣ ବସିଛନ୍ତି କଣ୍ଠରେ 16 ଦଳ ପଦ୍ମ ଉପରେ ଶିବ ଅଛନ୍ତି ଇଏ ବ୍ରହ୍ମା ଇଏ ବିଷ୍ଣୁ ଏ ହେଲେ ମହେଶ୍ୱର ଇଏ ଉତ୍ପତ୍ତି ଏ ହେଲେ ସ୍ଥିତି ଏ ହେଲା ପ୍ରଳୟ ଏ ଜୀବ ତ୍ରିକାଳ ସନ୍ଧ୍ୟାରେ ତ୍ରିଗୁଣକୁ ନେଇ ଯଦି ଏ 10 ଦ୍ୱାର ଥିବା ଘରେ ଖେଳୁଛି ନେଲା କିଏ ଠିକ କଥା ନା ୟା ଭିତରକୁ ଗଲା କିଏ ନେଲା କିଏ ଆଉ ଗୋଟାଏ କଥା ଆରେ ବିଚକ୍ଷଣ ଆ ପାଞ୍ଚ ନାତି ଯଦି ଥିଲେ ଦିନ ରାତି ନାତି ଖାଲି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଆଜ୍ଞା ଚୋର କହିଲେ ଚଳିବନି କାହିଁକି ମୁଁ ଚୋର କହିଲି ରେ ସାର କାହିଁ କହିଲେ ତ୍ରିକାଳ ସନ୍ଧ୍ୟାରେ ଧୂପ ଦେଇ ନୈବେଦ୍ୟ ଦେଇ ହାତ ଯୋଡ଼ି ଫୁଲମାଳ ଦେଇ ବ୍ରାହ୍ମଣଙ୍କ ମାଧ୍ୟମରେ ବୈଦିକ ମତରେ ଇଏ ତ୍ରିକାଳ ସନ୍ଧ୍ୟାରେ ତ୍ରିଗୁଣ ତ୍ରିଧାରୀଙ୍କୁ ଆମେ ପୂଜା କରୁଛୁ ନା କରୁନା କରୁଛେ ତାହେଲେ ଏମାନଙ୍କର ଉପସ୍ଥିତିରେ ଯଦି ଏ ଜୀବ 12 ବୟସୀ ଘର ଛାଡ଼ିକି ଗଲା ତାହେଲେ ଦୋଷ ଇଏ ତ୍ରିକାଳରେ ଯେଉଁମାନେ ପ୍ରତୀକ ହେଇ ଅଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ତୁମେ ଲାଞ୍ଚ ଖିଆ ଚୋର ଖରାପ କ'ଣ ହେଲା ନା ଠିକ କହୁଛନ୍ତି ଦାୟିତ୍ୱରେ ତମର ଥିଲା ତମେ ଯଦି ଦାୟିତ୍ୱ ନ ସମ୍ଭାଳି ପାରିବ ତାହେଲେ ଅଟୋମେଟିକ ଚୋର ହବ ବିଚକ୍ଷଣ ପାଞ୍ଚ ନାତି ପାଞ୍ଚଟା ନାତି ହେଲେ ଏ ଦେହରେ ଆଜ୍ଞା ଏ ଦେହ ଘରରେ କିଏ ସତର୍କ ପ୍ରହରୀ ହେଉଛନ୍ତି ମନ ମନ ପାଞ୍ଚ ହଁ ନାତି ସେ ସବୁ ନାତି ଆଜ୍ଞା ଆଜ୍ଞା ତୁମେ ତ ଅତି ବିଚକ୍ଷଣ ଆଜ୍ଞା ଆଜ୍ଞା ଚତୁର ହଁ ଆରେ ପାଞ୍ଚଟା ମନ ନିର୍ଦ୍ଦେଶ ଦେଲେ ଇଏ ଜୀବର ନିର୍ଦ୍ଦେଶରେ ତୁମେ ଚଳୁଛ ନା ହଁ ତା ନିର୍ଦ୍ଦେଶକୁ କାହିଁ ଭାଙ୍ଗିଲ ଠିକ କଥା ଭୁଲ କାହିଁ କଲ ତୁମ ଉପସ୍ଥିତିରେ 12 ବୟସୀ ଘର ଛାଡ଼ିକି ଗଲା ନା ଗଲାନି ଦୋଷ କାହାର ଇଏ ପାଞ୍ଚଟାଙ୍କର ଦୋଷ ସମସ୍ତେ ମିଳିତ ହେଇକି ଏକ ସ୍ୱରରେ କହିଲେ ନା ନା ଦୋଷଟା କେଉଁଠି ରହିଲା ଆରେ ଗଙ୍ଗା ଯମୁନାରେ ସ୍ନାନ ଝିଅ କରେ Oh!
सरस्वती तीनटा नदी रे ए जीव बार बयसी स्नान करे आगे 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 स्थानकाल पात्र नहीं कि ना आगे दियो आगे आ ठीक ना ए कहिलु कोन कोनाती के ए गोटा दिन रे ए जीव गंगा जमुना सरस्वती की केउ समय रे जाय सरे गंगा जमुना सरस्वती कित्ते बाट रहिलेनी ମୁଁ ତ ଏତେ ବାଟ କେବେ ଯାଇନି ମୁଁ ଆମ ଘର ପାଖରେ ବାମୁଣେଇ ନଦୀ ଯାଉଛି ମୁଁ ସେଇଥିରେ ବି ସମୟ ହଉନି ଯାଇ ଗାଧେଇବା ପାଇଁ ତିନି ଚାରି ଦିନ ଥରେ ଯଦି ଗାଧୋଉଛି ଗାଧୋଉଛି ନହେଲେ ମାନେ ନ ଗାଧେଇଲି ଆଜ୍ଞା ଏ ଗଙ୍ଗା ସାତଟା ବାର ବାର ଗୋଟା ଚକ୍ର ହେଇକି ବୁଲୁଛି ନା ହଁ ବୁଲୁଛି ଏ ଜୀବ ତାରି ଭିତରେ ସପ୍ତାହ ରଖୁଛି ପକ୍ଷ ରଖୁଛି ମାସ ବର୍ଷ ଇତ୍ୟାଦି ଇତ୍ୟାଦି ଗଣି ଚାଲିଛି ଆଉ ଗଣି ଚାଲିଛି ଆଜ୍ଞା ସେ ସାତଟା ବାରକୁ ଆୟତ୍ତ କର ଆଜ୍ଞା ଶନି ରବି ମଙ୍ଗଳ ମଙ୍ଗଳ ଶନି ରବି ମଙ୍ଗଳ ଏ ତିନିଟା ବାର ତିନିଟା ବାର ଇଏ ହେଲା ଯମୁନା ଇଏ ଯମୁନା ବାର ଏ ଜୀବ ଏ ତିନି ବାରରେ ବ୍ରହ୍ମ ମୁହୂର୍ତ୍ତ ବୋଇଲେ ଶୁଭ ସମୀରଣ ଜଗିଲେ ହବ ଆଜ୍ଞା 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 ସାଢ଼େ ଚାରିଟାରୁ ଛଅଟା ଭୋର ଭୋର ହଁ ଏଇ ସମୟରେ ଆପଣମାନେ ଦେଖନ୍ତୁ ଆପଣଙ୍କର ଶୁଭ ଅନୁକୂଳ ଆଜ୍ଞା ଯାହା କୁହନ୍ତି ଅନୁକୂଳ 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 ପବନ ପବନ କେଉଁଠି ଠିକ କଥା ଯେଉଁଠି ହଁ ସେଇଟା ଆଜ୍ଞା ଆଜ୍ଞା ଆପଣଙ୍କର ଯମୁନା ଘରେ ଯମୁନା ଘରେ ରହିଲା ବୋଇଲେ ସୂର୍ଯ୍ୟ ଘରେ ଶନି ରବି ବୋଇଲେ ଡାଣଙ୍ଗରେ ଡାଣପୁଡ଼ାରେ ଡାଣପୁଡ଼ାରେ ରହିଲା ବାସ୍ ସୋମ ବୁଧ ଶୁକ୍ର ସୋମ ବୁଧ ଏ ତିନିଟା ବାରରେ ସେଇ ସମୟରେ ଆଜ୍ଞା ବାମପୁଡ଼ାରେ ରହିବ ବାମପୁଡ଼ାରେ ଇଏ ହେଲା ଗଙ୍ଗା ଇଏ ହେଲା ଗଙ୍ଗା ଇଏ ହେଲା ଯମୁନା ଇଏ ହେଲା ଯମୁନା ଗୁରୁବାର ହଉଛି ସରସ୍ୱତୀ ମଝିରେ ଉଭୟ ବାୟୁ ଆଜ୍ଞା ଉର୍ଦ୍ଧ୍ୱଗାମୀ ଉର୍ଦ୍ଧ୍ୱଗାମୀ ସେଇ ସମୟରେ ବାସ୍ ଏ ସାତ ବାରକୁ ଯିଏ ଜଗିଛି ଜଗିଛି ଯୋଗୀ ହେବା ପାଇଁ ମନ ଏଇ ଯାଉଁଳି ବନ୍ଧକୁ ଲଗା ଆଜ୍ଞା ଯୋଗୀ ହେବା ପାଇଁ ମନ ଇଏ ହେଉଛି ଯୋଗୀର ଠାରଗାର କଥା ଆଜ୍ଞା ଆଜ୍ଞା ଆ ଯୋଗୀମାନେ କ'ଣ କରନ୍ତି ଏଇ ଯାଉଁଳି ବନ୍ଧକୁ ଧ୍ୟାନ ରଖନ୍ତି ଯାଉଁଳି ବନ୍ଧ ବୋଇଲେ ନାକଦଣ୍ଡି ନାକଦଣ୍ଡି ହଁ ସେଇଟା ଯାଉଁଳି ବନ୍ଧ ନୁହେଁ କି ହଁ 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 ଆଜ୍ଞା ଏଇ ନାକଦଣ୍ଡି କିଏ ଯିଏ ଦୃଷ୍ଟି ଦେଇଛି ସିଏ ଜାଣିପାରିଛି ବ୍ରହ୍ମ ମୁହୂର୍ତ୍ତ କେତେବେଳେ ସରସ୍ୱତୀ କେତେବେଳେ ଗଙ୍ଗା କେତେବେଳେ ଯମୁନା କେତେବେଳେ ଠିକ କଥା ଆରେ ରାତି କେତେବେଳେ ଦିନ କେତେବେଳେ ଉଭୟ ଉଭୟଙ୍କୁ ମାପିଛନ୍ତି ବୋଲି ବୋଲି ତେଣୁ ଜୀବକୁ ସତର୍କ ଘଟି ମାଳିକା କହିଛି ସାତ ରାତି ଏକ ହେବ ଲୋ ବଉଳ ସୂର୍ଯ୍ୟ ତେଣୁ ଏ ଚନ୍ଦ୍ର ସୂର୍ଯ୍ୟ ଇଏ ଗଙ୍ଗା ଯମୁନା ସରସ୍ୱତୀ କି ଯିଏ ଜଗିଛି ସେ ଜାଣିପାରିବ ଆଜ୍ଞା ତା ଜୀବନରେ କେଉଁ ଦିନ ମୃତ୍ୟୁର ପୂର୍ବରୁ ସାତ ରାତି ହବ ହବ ତିନି ଥର ଭୈରବୀ ଡାକିବ ଡାକିବ ବାର ହାତେ ଖଣ୍ଡା ବୁଲିବ ଏ ଜୀବର ପ୍ରଳୟ ହଁ ଏଇଟା ଆଜ୍ଞା ଇଏ ସମାଜ ପାଇଁ ଗୋଟା ଭୟ ଭୟ ଆମର ତ ଦୈନନ୍ଦିନ ସାତ ରାତି ଏକ ରାତି ଏ ଜୀବ ପାଇଁ ହେଉଛି ଆଜ୍ଞା ତିନିଟା ଭୈରବୀ ଡାକୁଛି ଡାକୁଛି ବାର ହାତେ ଖଣ୍ଡା ବି ବୁଲୁଛି ଏଇଟା ହେଇ ନାହିଁ ଯଦି ଚାଲିଛି ନା କାରଣ ବୁଦ୍ଧ ଅବତାର ପର୍ଯ୍ୟନ୍ତ ଆମ ସମାଜକୁ ନେଇ ସଂସ୍କାର ଭିତରେ ଶିକ୍ଷା ଦେଲା ବେଳେ କଳଙ୍କୀ ଅବତାରଟି ନାହିଁ ସେଇଟା ଆଜ୍ଞା ଅଦୃଶ୍ୟ ଅଭାବ ଆପଣ କଳଙ୍କୀ ହାତରେ ପାଇବେ ନା ବାର ହାତେ ଖଣ୍ଡା ଖଣ୍ଡା ବୁଲିବ ନା ଆଉ ତେଣୁ ବାର ହାତେ ଖଣ୍ଡାଟା ଆଜ୍ଞା କଳଙ୍କୀ ଅବତାର ଏପର୍ଯ୍ୟନ୍ତ ହେଇନାହାନ୍ତି ବୁଦ୍ଧ ଅବତାରରେ ଅଛନ୍ତି ତେଣୁ ଆପଣମାନେ ବୁଦ୍ଧ କି ବୁଦ୍ଧ ହେଲେ ଆଜ୍ଞା ଆଜ୍ଞା ଚତୁର୍ଥ ଅବସ୍ଥାକୁ ଗଲେ ଆପଣ ନିଶ୍ଚିନ୍ତ କଳଙ୍କିଟା ଆଗକୁ କେତେବେଳେ ମୋ ପାଇଁ ଆସିବ ବାର ହାତେ ଖଣ୍ଡା ମୋ ପାଇଁ ବୁଲିବ ବୁଲିବ ଆପଣ ନିଜେ ଅନୁଭବ କରିପାରିବେ ଆଉ ଅଧିକ କହୁନି ନା ତେଣୁ ଆପଣମାନେ ଆସନ୍ତୁ ଏଇ ବାଟ ହେଲା ଏତିକି ତେଣୁ ଆଜ୍ଞା ଗଙ୍ଗା ଆଉ ଯମୁନା ସରସ୍ୱତୀ ସାତ ବାର ଜଗିଲେ ଆମେ ଜାଣିବା ହେ ବାବୁ ଆ ସେଠି ପରମ ବାବାଜୀ ଅଛି ଖଣ୍ଡି ଆଶ୍ରମ କରିବ ରାକି ଇଏ ରେ ଗଲା ଓ ଏ ରୋ
जो झाड़ बण भितरे परम बाबाजी आश्रम करके अच्छे ये जीव जिते बेले झाड़ बण दे जाए से गला बेले परम बाबाजी सांगे भेट हुए सारथी बाजी नुहत तो जो सारथी बाजी केन्द्र ऊर्ध बाट घाट बट पासे मठ अघट अदेखा पुरुष पुरुष तार सहित जीव जत प्रेम करी जीव से अव्यक्त प्रेम बढ़िया कथा कहले तेणु ये जीव बार बयसी जाड़बण से परम बाबाजी सहित यह अव्यक्त प्रेमटा को सृष्टि करूटी आज्ञा गोटे समाज आरे हे अरे सती कन्या थिला मोरा ताकू सती कला हो सती कन्या थिला मोरा सती कला हो मात्र ये ए जीवर जोटिए जोड़िए वर्ण को निर्णय कर गोटे हूँ स गोटे हूँ ह हकार शिव रूपेण सकार हकारटि परम सकारटि होती जीव आउ किछि से माने मिलन अव्यक्त धारा केउटी हुंती ना अनुसार भितरे भितरे आज्ञा हां केते बेले स बामरे ह डाण रे केते बेले ह रहउची बामरे स जाउची डाण ए जो उक्त प्रुक्त स आउ ह उभय जो मझिरे रहउची अनुसार अनुसार ताकु आज्ञा उक्त प्रुक्त करुनांती जगन्नाथ दास रखिनांती इरे भूल ये भूलता मध्य रे देख आखिरे सही ओलटी জয়দেব লেখারে দিন মণি মন্ডল যদি আমি সূর্যমন্ডল মধ্যবর্তী ননা গোসাই যাতে ওম সবিত্রমন্ডল মধ্যবর্তী এই হল সম্পূর্ণ ওড়িয়া অর্থ সূর্যমন্ডল মঝিরে তাকে জয়দেব টিকে সংস্কৃত গীতে প্রমাণ কলে দিনমণি মন্ডল মন্ডন মন্ডন এ সর্বজীবাত্মা উড়া বুড়া চল অচল যেতে অছ সমস্ত এ ভাব ভিতরে মানে চলুছ তোমার
ସର୍ବଭୟକୁ ଯିଏ ଖଣ୍ଡନ କରେ ସିଏ ସୂର୍ଯ୍ୟମଣ୍ଡଳ ମଧ୍ୟବର୍ତ୍ତୀ, ସେ ସୂର୍ଯ୍ୟମଣ୍ଡଳ ମଝିରେ ତା ନାଁ କ'ଣ? ତାକୁ ଆଜ୍ଞା ବେଦ କହିଛି ସେ ହିରଣ୍ମୟ ସୁନାର ଦେହ, ତାହେଲେ ତାକୁ ଆପଣମାନେ ତା ନାମ ଦେଇଦିଅନ୍ତୁ ଜୟଦେବଙ୍କ ଗୀତ ଗୋବିନ୍ଦରେ, ତା ନାଁ ହେଉଛି ମୁନିଜନ ମାନସ ହଂସ। ତାହେଲେ ସୂର୍ଯ୍ୟମଣ୍ଡଳରେ ସିଧା ସିଧା ଏ ଭୁଲତା ମଧ୍ୟରେ ରହିଲେ ଓଲଟା ଓଲଟା, ତାକୁ ଫେରେ କେମିତି କ'ଣ କରିବା? ହଂସାସୋ ହଂସୋ ହଂ ହଂସା ବାର ବାର ଓଲଟା। ଆଜି ନୃସିଂହଙ୍କ ସମ୍ମୁଖରେ ଆପଣମାନେ ସର୍ବଜୀବାତ୍ମାକୁ ଏ ନିର୍ବାଣ ମନ୍ତ୍ରରେ ଦୀକ୍ଷିତ କରନ୍ତୁ। ସମୁଗ୍ଧ କାନ୍ତା ସ୍ତନ ସଙ୍ଗ ଭଙ୍ଗୁରେ ପୁନରୁବିଦାରଂ ପ୍ରତିଚସ୍କରଣ। ଅର୍ଥ ହେଲା ଏ ହଠାତ୍ ପ୍ରହଲାଦ କଥାରେ ସ୍ତମ୍ଭରୁ ଯେତେବେଳେ ବାହାର ହେଲେ, ଇଏ ହେଲେ ନୃସିଂହ, ସିଏ ଥିଲେ ନରସିଂହ, ଆଜ୍ଞା ନର ସହିତ ସିଂହ। ପ୍ରହଲାଦ ସମ୍ମୁଖରେ ଯିଏ ଥିଲେ ନରସିଂହ, ବର୍ତ୍ତମାନ ସ୍ଥାନରେ ନିରୂପଣ ବର୍ତ୍ତମାନ ନୃସିଂହ, ଆଙ୍କର ସ୍ଥୂଳ ଭାବରେ ସିଏ ରହିଲେ ସୂକ୍ଷ୍ମରେ, ହଠାତ୍ ବାହାରିଲେ ତାଙ୍କର କେଶର ମେଘର କାୟାକୁ ଛିନ୍ନ କରୁଛି। ଏଭଳି ରୂପକୁ ଯେତେବେଳେ ଧାରଣ କଲେ କିଏ ନା ନୃସିଂହ କି ନରସିଂହ, ଆଜ୍ଞା କ'ଣ କଲେ? ସେ ରାକ୍ଷସର ବକ୍ଷକୁ ଏତି କ୍ଷଣ ଥରେ ବିଦାରି ଦେଲେ, ପୁରା ବଢ଼ିଆ ଅଦ୍ଭୁତ ଉପଦେଶ ଦେଲେ, ଚୈତନ୍ୟବାଦ ଦେଲେ। ନୃସିଂହ କ'ଣ କହିଲେ? ଯଦି ଏ ନଘଟା ଅସୁରର ବକ୍ଷ ଫାଡ଼ିଛି, ବହୁତ କ୍ଷଣ କିନ୍ତୁ କୌଣସି ଭକ୍ତର ହୃଦୟକୁ ଯଦି ଏ ତୀକ୍ଷ୍ଣ ନଖ ସ୍ପର୍ଶ କରେ, ଯେମିତି ମୋ କାନ୍ତା ନୃସିଂହଙ୍କ କାନ୍ତା ହେଉଛନ୍ତି ଲକ୍ଷ୍ମୀ, ଲକ୍ଷ୍ମୀ ସେ ଏଇ ତୀକ୍ଷ୍ଣ ନଖ ପୃଥୁଳ ଉରଜ ଉପରେ ସ୍ଥାନ ପାଇଲେ ତାଙ୍କ ଦେହରେ ଯେଉଁ ଶ୍ରୀହରଣ ଖେଳେ, ଆଜ୍ଞା ଭକ୍ତଙ୍କ ହୃଦୟରେ ତୀକ୍ଷ୍ଣ ନଖ ସ୍ପର୍ଶ କରିବା ମାନେ ସେଇ ଯୋଉ ଅବ୍ୟକ୍ତ ପ୍ରେମର ଶ୍ରୀହରଣ ଖେଳେଇ ଦେବ ଏ ନୃସିଂହଙ୍କର। ତେଣୁ ହେ ଭକ୍ତବୃନ୍ଦ, ନୃସିଂହଙ୍କ ସମ୍ମୁଖରେ ସେଇ ତୀକ୍ଷ୍ଣ ନଖ ଦୁର୍ଦ୍ଦାନ୍ତ ରାକ୍ଷସଙ୍କ ପାଇଁ ଯଦି ଅତି ତୀକ୍ଷ୍ଣ ଭକ୍ତମାନଙ୍କର ହୃଦୟକୁ ସେ ଏତେ ସ୍ପର୍ଶ କଲେ ଯେଉଁ ଶ୍ରୀହରଣ ଖେଳୁଛି ସେଇ ନୃସିଂହ ଠାକୁର, ଆଜି ମୋର ଉପସ୍ଥିତ ପାଲାପ୍ରେମୀ ଦେଶପ୍ରେମୀ, ଆଜି ମୋର ଏ ପରିଷଦ ସମସ୍ତଙ୍କର ଆଜ୍ଞା ମଙ୍ଗଳ କାମନା କରନ୍ତୁ, ଆଶୀର୍ବାଦ କରନ୍ତୁ, ଦୀର୍ଘାୟୁ ଦାନ କରନ୍ତୁ, ସର୍ବେ ବୋଲନ୍ତୁ ଆନନ୍ଦ ସାଗରେ। ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।